ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମ ଗାଁ କୀର୍ତ୍ତନର କଳସ ଶୋଭାଯାତ୍ରା। ପ୍ରଥମେ ଆମର ସମସ୍ତ କୀର୍ତ୍ତନ ଭାଇମାନଙ୍କ ଦ୍ୱାରା କୀର୍ତ୍ତନ ଆରମ୍ଭ କଲୁ ଆଉ ଆମେ ସମସ୍ତେ ମିଶି ଏଠାରେ କୀର୍ତ୍ତନ କଲୁ। କୀର୍ତ୍ତନ କରି ବାହାରି ପଡ଼ିଲୁ ଡାଇରେକ୍ଟ ଆମର କଳସ ଯାତ୍ରାରେ। ଯେହେତୁ ଆମକୁ ସାହି ବାଟ ଦେଇକି ଯିବା ପାଇଁ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ମିଶିକି ଆମର ସାହି ଭିତର ଦେଇକି ଗଲୁ। ସାହି ଭିତର ଦେଇ ବାହାରିଲା ପରେ ଆମେ ଚାଲିଲୁ ଆମର ପୋଖରୀ ନିକଟକୁ, କାହିଁକିନା ସେଇଠାରୁ ହିଁ ଆମର ଶୋଭାଯାତ୍ରା ଆରମ୍ଭ ହେବ। ଆମେ ସମସ୍ତେ ମିଶି ଚାଲି ଚାଲି ଆମର ପୋଖରୀ ନିକଟରେ ଆସି ପହଞ୍ଚିଗଲୁ ଆଉ ଏଠାରେ ସମସ୍ତେ ନିଜ ନିଜର କଳସକୁ ଗୋଟିଏ ଜାଗାରେ ରଖିଦେଲେ। ତାପରେ ନନା କହିଲେ କି ସେ କଳସକୁ ପୁରା ଧୋଇ ନିଅ। ତାପରେ ଏଠି ଧୋଇଲା ପରେ ସବୁ କଳସୀରେ ଆମର ଟିକେ ଟିକେ ହଳଦୀ ଲଗେଇ ଦିଅ। ହଳଦୀ ଲଗେଇ ସାରିଲା ପରେ ପିଲାମାନେ ଗାଧେଇଲେ। ଗାଧେଇ ସାରିବା ପରେ ଆମର ସମସ୍ତେ ପାଦୁକ ପିଇଲେ। ପାଦୁକ ପିଇ ସାରିବା ପରେ ପୁଣି ଥରେ ନିଜ ନିଜ କଳସକୁ ନେଇକି ପାଣିରୁ ବୁଡ଼େଇ ଆଣିକି ପୁଣି ସେଠାରେ ନନାଙ୍କ ପାଖରେ ଆଣି ରଖିଲେ। ନନା ତାପରେ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ପିନ୍ଧେଇ ଦେଲେ। ଆଉ ଚନ୍ଦନ ସିନ୍ଦୁର ପିନ୍ଧେଇ ସାରିବା ପରେ ଏଠାରେ ସେ ପୂଜା ଶେଷ କଲେ। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ କଳସ ଶୋଭାଯାତ୍ରାରେ। ଦେଖନ୍ତୁ ପିଲାମାନେ ସମସ୍ତେ ଆମର କେମିତି କଳସ ବୋହି ବୋହି ଯାଉଛନ୍ତି ଆଉ ଆମର କୀର୍ତ୍ତନ ଭାଇମାନେ ମଧ୍ୟ କୀର୍ତ୍ତନ କରି କରି ଚାଲିଛନ୍ତି। ଆଉ ଆମେ ସିଧା ଆମର ସାହି ଭିତର ଦେଇକି ଗଲୁ। ସାହି ଭିତରେ ଏଠି ଆସିଲା ପରେ ମା ମାନେ କେମିତି ଆମର ପାଦକୁ ଧୋଇଦେଲେ। ଧୋଇ ସାରିବା ପରେ ଆମେ ପୁଣି ବାହାରି ପଡ଼ିଲୁ, ଆମର ମଣ୍ଡପ ନିକଟରେ ଆସି ପହଞ୍ଚିଗଲୁ। ମଣ୍ଡପ ନିକଟରେ ମଧ୍ୟ ଆମର ମା ମାନେ ଏଠାରେ ନିଜର ସମସ୍ତଙ୍କର ପାଦକୁ ଧୋଇଦେଲେ। ତାପରେ ଆମର ମଣ୍ଡପ ପରିକ୍ରମା କଲୁ। ପରିକ୍ରମା ସରିଲା ପରେ ଆମର ଆଜି ଏଇଠି କଳସ ଶୋଭାଯାତ୍ରା ଶେଷ ହେଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।